ସମୁଦ୍ରକୂଳର ବର୍ଜ୍ୟବସ୍ତୁରୁ ତିଆରି ହେଉଛି ଜୋତା, ପରିବେଶ ସୁରକ୍ଷା ସହ ଦେଉଛି ଷ୍ଟାଇଲିଶ ଲୁକ୍। ଆଜ୍ଞା ହଁ, ସମୁଦ୍ରକୂଳରେ ମିଳୁଥିବା ଶାମୁକା ଖୋଳ ଏବଂ ଅନ୍ୟାନ୍ୟ ବର୍ଜ୍ୟରୁ ଷ୍ଟାଇଲିଶ ସ୍ନିକର ତିଆରି କରି ଏବେ ଚର୍ଚ୍ଚାରେ ଫ୍ରାନ୍ସର ଡିଜାଇନର ୟୁଜିନ୍ ରିକୋନିୟସ୍। ତାଙ୍କ କହିବା କଥା, ଏହି ଜୋତା ସମୁଦ୍ର ତଟକୁ ପ୍ରଦୂଷିତ କରୁଥିବା ବର୍ଜ୍ୟକୁ ସଫା କରିବାରେ ସହାୟକ ହେବ। ଆସନ୍ତା ଜୁନ୍ 8 ତାରିଖରେ ବିଶ୍ୱ ପାଳନ କରିବ ମହାସାଗର ଦିବସ। ଏହାକୁ ଦୃଷ୍ଟିରେ ରଖି ୟୁଜିନ୍ ଇଆର୍ ସୋଲିୟର ନାମକ ଏହି ଜୋତା ଲଞ୍ଚ କରୁଛନ୍ତି। 50% ମହାସାଗର ବର୍ଜ୍ୟ ସାମୁଦ୍ରିକ କାର୍ଯ୍ୟକଳାପରୁ ଆସେ, ତେଣୁ ଏହି ବିଚାର ସାମୁଦ୍ରିକ ବର୍ଜ୍ୟରୁ ପ୍ରସ୍ତୁତ ଉକ୍ତ ଉତ୍ପାଦର ମହତ୍ତ୍ୱ ବଢ଼ାଉଛି ବୋଲି ୟୁଜିନ୍ କହିଛନ୍ତି। ତାଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ଇଆର୍ ସୋଲିୟର ଜୋତା ପର୍ତ୍ତୁଗାଲର ଏକ କର୍ମଶାଳାରେ ହାତରେ ପ୍ରସ୍ତୁତ ହୋଇଛି। ଆପଣ ଭାବୁଥିବେ ଏହି ପରିବେଶ ଅନୁକୂଳ ଜୋତା ଯଦି ପରିବେଶ ସୁରକ୍ଷା କରିବ ତେବେ ଏହାର ଲୁକ୍ ସେତେଟା ଖାସ୍ ହୋଇନଥିବ, ତାହା ନୁହେଁ। ଏହି ଜୋତା ଖୁବ୍ ଷ୍ଟାଇଲିଶ ମଧ୍ୟ, କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ପରିବେଶ ସୁରକ୍ଷା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।